ଏ ଫୁଲମାଳ ମୋର ନୁହେଁ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏ ଜିତ୍ ମୋର ନୁହେଁ, ଏହା ଓଟିଏମ୍ କର୍ମଚାରୀଙ୍କର। ମୁଁ ତ ନିମିତ୍ତ ମାତ୍ର। ଏଭଳି ଭାବରେ ଭାବ ବିହ୍ୱଳ ଭାବରେ କଥା ପଦେ କହିଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ସୂଚନାଯୋଗ୍ୟ କି, ଓଟିଏମ୍ ମାମଲାରେ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଯେଉଁଥିରେ ଓଟିଏମ୍ କର୍ମଚାରୀମାନେ ତାଙ୍କର ବକେୟା ଅର୍ଥ ପାଇବେ, ଯେଉଁଥିପାଇଁ ଡକ୍ଟର ବିଶ୍ୱାଳ ବହୁଥର ଚେଷ୍ଟା କରିବା ସହ ଏକାଧିକ ଥର ଓଟିଏମ୍ କଥା ବିଧାନସଭାରେ ଉଠାଇଛନ୍ତି। ଏବେ ରାୟ ଆସିବା ପରେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଟିଏମ୍ ଏବଂ ଚୌଦ୍ୱାର ଜନତା। ଏହି ପରିପ୍ରେକ୍ଷୀରେ ସେ ଏଭଳି ଭାବବିହ୍ୱଳ କଥା କହିଥିଲେ। ହାତରେ ଏଇଟା ମୁଖ୍ୟମନ୍ତ୍ରୀ, ଏଇଟା ଗ୍ରହଣ କଲି। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣମାନେ ଦେଇଛନ୍ତି। ମୁଁ ଏ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଦେବି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ବନ୍ଧୁ ବିଧାୟକମାନେ ମଧ୍ୟ ବିଧାନସଭାରେ ଏ କଥା ଆଲୋଚନା କରିଥିଲେ। ଆଜି ବହୁତ ଖୁସି ଯେ ଚୌଦ୍ୱାରବାସୀଙ୍କର 80% ଦାବି ପୂରଣ ହୋଇଥିଲା ଆଉ ରହିଥିଲା ଓଟିଏମ୍, ଟିପିଏମ୍, ଲିବ୍ରା କାର୍ପେଟ୍। ଭାବୁଛି ଏଇ ଯେଉଁ ଖୁସି ଓଟିଏମ୍ ପାଇଁ ଦୀର୍ଘ ଦିନ ଧରି ଓଟିଏମ୍ ପରିବାର, ଓଟିଏମ୍ ଶ୍ରମିକମାନେ ଓ ଚୌଦ୍ୱାରବାସୀ ସମସ୍ତଙ୍କର ଯେଉଁ ଦାବି ଥିଲା, ସେ ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରୁ ପୂରଣ ହେଇଛି। ଆଉ ସେଥିରେ କୃତଜ୍ଞତା ଜଣେଇବି ମାନ୍ୟବର ହାଇକୋର୍ଟକୁ, ତାଙ୍କର ମଧ୍ୟ ଡାଇରେକ୍ସନ୍ ଯୋଗୁଁ ଏହା ସମ୍ଭବ ହେଇଛି।